ହ୍ୟାଲୋ ଷ୍ଟୁଡେଣ୍ଟସ୍ ମୁଁ ଆଜି ତୁମକୁ ବୈଦିକ ଗଣିତର ଗୋଟେ ତୁମର ଟପିକ୍ ଅଛି ଋଣାଙ୍କ ସାହାଯ୍ୟରେ ଗୁଣନ କରିବା ତ ସେହି ଋଣାଙ୍କ ସାହାଯ୍ୟରେ କିପରି ଗୁଣନ କରାଯାଏ ସେ ବିଷୟରେ ମୁଁ ତୁମକୁ ଆଜି ଜଣେଇବି ତେଣୁ ପ୍ରଥମେ ଆମେ ଜାଣିବା ଋଣାଙ୍କ କ'ଣ ଋଣାଙ୍କ କହିବାକୁ ଗଲେ ସିଧାସଳଖ ଆମେ କହିପାରିବା ଋଣ କରିବା ଅର୍ଥାତ୍ ଯେଟାକୁ ଆମେ କହିପାରିବା ଏଠି ନେଗେଟିଭ୍ ଭ୍ୟାଲ୍ୟୁ ହିଁ ନିଆଯିବ ବୁଝିପାରିଲ ତ ତା ପୂର୍ବରୁ କିଛି ମୁଁ ତୁମକୁ ବିଶ୍ଳେଷଣ କରିବି ଋଣାଙ୍କ ଆମେ କିପରି ଅର୍ଥାତ୍ କୋଉ କୋଉ ସଂଖ୍ୟାରେ ଆମେ ଋଣାଙ୍କ ବାହାର କରିବା ସେ ବିଷୟ ପ୍ରତି ବି ପ୍ରଥମେ ଆମେ ଧ୍ୟାନ ଦେବା ଉଚିତ ଦେଖେଟ୍ ଅଙ୍କ ସଂଖ୍ୟା ଯଦି ମୁଁ କହିବି ଗଣିତରେ କେତୋଟି ଅଙ୍କ ଅଛି ତାହେଲେ ତୁମେ ନିଶ୍ଚୟ କହିପାରିବ ଦଶଟି ଅଙ୍କ ଅଛି ସେଗୁଡ଼ିକ କ'ଣ କ'ଣ ନା ଦେଖ ଜିରୋ ୱାନ୍

ବି ନକୁଳ ଅର୍ଥ କୂଳର ବିପରୀତ କୂଳର ବିପରୀତ ସଂଖ୍ୟା କିନ୍ତୁ ମୁଁ ଯଦି କହିବି ସିକ୍ସରୁ ନାଇନ୍ ଇଏ ହେଲା ତୁମର ନକୁଳ ଅଙ୍କ ଏଟାକୁ ଆମେ କ'ଣ ଅଙ୍କ କହିବା ନକୁଳ ଅଙ୍କ କହିବା ବୁଝିପାରିଲ ତାହେଲେ ଆଉଥରେ ଦେଖ ରିପିଟ୍ କରୁଛି ଜିରୋରୁ ଫାଇଭ୍ ପର୍ଯ୍ୟନ୍ତ ଅଙ୍କକୁ ଆମେ କହିବା ବି ନକୁଳ ଅଙ୍କ ভেন এইট নাই অৰ্থাৎ এই চাৰোটি অংকে কয় ককূল অংক অৰ্থাৎ নদীৰ কূল নকূল নদীৰ কূল ইদীৰ অপোজিট সাইড বুজি পাৰিলে আমি ঋণা অংকুড়িক আমি বাহিৰ এই মোৰ জিৰ' ৱান টু থ্ৰী ফ'ৰ ফাইভ যিহেতু এই অংকুডিক বিনকূল এই অংকুডিকাৰ কৰি পাৰিবা নাই ତେଣୁ କୋଉ ଅଙ୍କ ଗୁଡ଼ିକ ବାହାର କରିବା ନା ସିକ୍ସ ସେଭେନ ବୁଝିପାରିଲ କେଉଁ ଅଙ୍କ ଗୁଡ଼ିକର ବାହାର କରିବା ସିକ୍ସ ସେଭେନ ଦେଖ ଗୋଟେ ଏକ୍ଜାମ୍ପଲ ନେବା ଧରାଯିବ ମୁଁ କହିବି ଯଦି କହିବା ଦେଖ ସିକ୍ସ ଯେହେତୁ ଗୋଟେ ନକୁଳ ଅଙ୍କ ତେଣୁ ଏଇ ନକୁଳ ଅଙ୍କର ହିଁ ତୁମକୁ ଆମେ କଣ କରିପାରିବା ନା ଋଣାଙ୍କ ପ୍ରକାଶ କରିପାରିବା ଋଣାଙ୍କର ପ୍ରକାଶ କଲେ କଣ ହବ ଦେଖ ସିକ୍ସର କେତେ ହବ ସିକ୍ସର ପରମିତ ପରମ ମିତ୍ର କେତେ ହବ

तुम ये जहाँ भी था यहाँ था चार नेवी यू ने निश्चय छठी ने ने थ्री नेमी तो ये निश्चय सात नेमी कहीं थ्री प्लस सेवेन इक्वाल टू टेन फोर प्लस सिक्स इक्वाल टू टेन जदि मुमी तो ये फोर नेमी मुझे एठ नेमी मुझे निश्चय टू नेमी बुझीपारे परम मित्र कापारे मुझे तुमको पचार तिन र परम म किए तुमे कि कि सात र परमित्र किए तुमे म मि चार परमित्र किए तुमे कि कहिमि पाँच र परमित्र केते नमित्व पाँच कारण पाँच जुक्त पाँच समान दस मि कहिमि शून र परमित्र केते एमर कन्फ्युज देखो शून र परमित नै शून्य हिँड बुझि पार त वर्तमान চিক্স ৰ এতিয়া পৰমিত্ৰ বাহিৰত তুমাৰ তাৰ উপৰি গোটেই ৰেখাং চিহ্ন দাবা কাকি দবা কাৰণ সি তুমাক ঋণাংকৰে প্ৰকাশ কৰ বৰ্তমান দেখ যাওঁ দেখৰ যি মই ঋণা প্ৰকাশ কলি তাৰ বাম পাৰ্শ্ব কণ কৰিব নে জগ কৰা তাৰ এতিয়া তুমি বুজি পাৰ যোন সংখ্যাৰ ঋণাংক বাঢ়িব তাৰ বাম পাৰশ্বৰ এক জগ হৈ লেখা যাব তাৰ একে কেতে ଦୁଇ ହେଇଗଲା ବୁଝିପାରିଲ ଯଦି ମୁଁ ସେଇଭଳି ତ ଦେଖ ଫିଫ୍ଟି ସିକ୍ସକୁ ଆମେ ଋଣାଙ୍କରେ ପ୍ରକାଶ କରିବା ଦେଖ ସିକ୍ସ ହେଉଛି ତୁମର ନକୁଳ ଅଙ୍କ କିନ୍ତୁ ଫାଇଭ୍ଟା ନକୁଳ ଅଙ୍କ ନୁହେଁ ସିଏ ହେଲା ତୁମର ବିନକୁଳ ଅଙ୍କ ତେଣୁ ପ୍ରଥମେ ଆମେ ଯିବା କ'ଣ ତୁମର ଡାହାଣର ବାମକୁ ଆସିବା ନା ତେଣୁ ସିକ୍ସର ପରମିତ୍ରଟି ଯେହେତୁ ସିକ୍ସଟା ହେଲା ନକୁଳ ଅଙ୍କ ତେଣୁ ସିକ୍ସର ପରମିତ୍ର କେତେ ହେଉଛି ଫୋର୍ କିନ୍ତୁ ଯେହେତୁ ତାକୁ ଆମେ ଋଣାଙ୍କରେ ପ୍ରକାଶ କରିବା ସେଥିପାଇଁ ଫୋର ଉପରେ ଗୋଟେ ବାର ଦେବା ପୁଣି ତୁମକୁ ମୁଁ କହିଥିଲି ଯେଉଁ ସଂଖ୍ୟାର তুমাৰ ঋণাংক বাহিব তাৰ বাম পাৰ্শ্বে যোগ কৰি লেখিব তাৰ বৰ্তমান যদি বাম পাৰ্শ্বৰ একে যোগ কৰি কেতিয়া ফাইভ প্লান কেমৰ যিহেতু তুমাৰ মানে নক অংক হেৰি তাৰমিত্ৰ বাহে হ'ল ফৰ পুনি ফেৰ ফৰ উপ কণ দিন পুনি ফেৰ বাম পাৰ্শ্বৰ দেখ একে যোগ হ'ব তুমাৰ বৰ্তমান প্ৰশ্ন আচিব যে বাম পাৰশ্বে কি নাই তাহলে একটা যোগ হব কমিটি না দেখো প্রত্যেক জা প্রত্যেক সংখ্যার বামপার্শের শূন্য থাকে তেমন এটি মুখ শূন্য লিখলে অসুবিধা কিছু না এবার যদি এক জগ করি তাহলে কত হব সেই এক হব বুঝিপার সেমিট একজাম্পল নেই নাই বাহার করি বাহার করি এটি নিক্সৰ কেতে যিহেতু গোটেই তুমাৰ নক অ কেতে ফৰ ত ফৰ উপ নিশ্চয় আমি কণ দবা বাৰ চিহ্ন দাবা হ'ল যে ঋণাংক বাহ কৰ নে কেতিয়া হ'ব নশ হেগা দশ যিগলা কেতিয়া ন এক কেকে বৰ্তমান এই শূন্যব তারা কিছু অলগা কিছু হব না কারণ শূন্য হইলা মানে তার কিছু বাড়ি বেশি শূন্যটা হচ্ছে বিনকূল অঙ্ক তাহলে শূন্য আমি ঋণাঙ্করে প্রকাশ করে পারা না পু ফের বাম পার্শ্বের কেউ অধিকা হলো নশন রক্ষি আমার কে রকি যে তোমার এক তাহলে আঠ সহিত এক মিশালে কে হোচি ন হোক তাহলে নমিত্র কে হোচি প ରେଖାଙ୍କ ଚିହ୍ନ ଦେବା କାହିଁକି ରେଖାଙ୍କ ଚିହ୍ନ ଦିଆହେଲା କାରଣ ନ ହେଲା ନମ୍ବର ନକୁଳ ଅଙ୍କ ପୁଣି ଫେରେ ବାମ ପାର୍ଶ୍ୱରେ କଣ କରିବା ନିୟମ ଅନୁସାରେ ଏକ ଯୋଗ କରିବା ତାହେଲେ ଦୁଇ ଏକ ଦୁଇ ଅଛି ତାହେଲେ ଦୁଇ ଏକ କେତେ ହେଇଯିବ ତିନି ହେଇଯିବ ବୁଝିପାରିଲ ତାହେଲେ ବର୍ତ୍ତମାନ ଆମେ କିପରି ଗୋଟେ ସାଧାରଣ ସଂଖ୍ୟାକୁ କିପରି ଋଣାକରେ ପ୍ରକାଶ କଲେ ତ ଆମେ ବର୍ତ୍ତମାନ ଜାଣିପାରିଲେ ବର୍ତ୍ତମାନ ସାଧାରଣ ସଂଖ୍ୟାକୁ ପାଇବା ପାଇଁ

ବର୍ତ୍ତମାନ ସାତ ଉପରେ ଆଉ ତୁମେ ରେଖାଙ୍କ ଚିହ୍ନ ଦେବ ନାହିଁ କାହିଁକି ଦେବନି କାରଣ ଆମେ ବର୍ତ୍ତମାନ ଋଣାଙ୍କରୁ ବର୍ତ୍ତମାନ ସାଧାରଣ ସଂଖ୍ୟାକୁ ଯାଉଛେ ଦେଖ ଋଣାଙ୍କ ବାମ ପାର୍ଶ୍ୱରେ ଯଦି ତୁମର ଋଣାଙ୍କ ଚିହ୍ନ ଥିବ ଏଟା ସବୁବେଳେ ମନେ ରଖିଥିବ ଋଣାଙ୍କର ବାମ ପାର୍ଶ୍ବରେ ଯଦି ଋଣାଙ୍କ ଥିବ ତାହେଲେ ତୁମେ କଣ କରିବ ନା ସେଠି କଣ କରୁଥିଲ ନା ଯେଉଁ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରୁଥିଲେ ବାମ ପାର୍ଶ୍ଵରେ ଏକେ ଯୋଗ କରୁଥିଲେ କିନ୍ତୁ ଏଠି କଣ କରିବା ନା ଏକ କଣ କରିବା ଏଠି ବି ଯୋଗ କରିବା ଋଣାଙ୍କର ବାମ ପାର୍ଶ୍ୱରେ ଏଠି ଋଣାଙ୍କ ଥିଲେ ଏକେ ଯୋଗ କରିବା କିନ୍ତୁ ସାଧାରଣ ସଂଖ୍ୟା ଥିଲେ ଏକ ବିୟୋଗ କରିବା ତେଣୁ ଏଠି ତିନ ଉପରେ କ'ଣ ଅଛି ତୁମର ରେଖାଙ୍କ ଅଛି ହଉ ତେଣୁ ତାକୁ ଋଣାଙ୍କରେ ପ୍ରକାଶ ଅଛି ନା ତେଣୁ ଋଣାଙ୍କରୁ ଯେତେବେଳେ ସାଧାରଣ ସଂଖ୍ୟା ହେଲା ତିନିର ପରମିତ୍ର ଲେଖା ହେଲା କେତେ ସାଥ ବାମ ପାର୍ଶ୍ୱରେ ଏଠି ଯେହେତୁ ଋଣାଙ୍କ ଚିହ୍ନ ଅଛି ତେଣୁ ଆମେ କ'ଣ କରିବା ଏକ ଯୋଗ କରିବା ତାହେଲେ ଏକ ଯୋଗ କଲେ ଦୁଇ ଏକ କେତେଥିଲା ତିନି ତିନିର ପୁଣି ଥରେ ପରମିତ୍ର କେତେ ହେଉଛି ସାତ

ତାହେଲେ ବର୍ତ୍ତମାନ ଆମେ ଯଦି ସାଧାରଣ ସଂଖ୍ୟାକୁ କନଭର୍ଟ କରିବା କେମିତି ଲେଖିବା ଦେଖ ତାହେଲେ ଏଇଠି ଏକର ପରମିତ୍ର କେତେ ହଉଛି ନ ପୁଣି ଫେରେ ଦେଖ ଋଣାଙ୍କର ବାମ ପାର୍ଶ୍ୱରେ ଯୋଉ ଋଣାଙ୍କ ଥିବ ତାହେଲେ ଏକ ଜଗ୍ ହେଇଯିବ ତାହେଲେ ତିନି ଏକ ଚାରି ହେଇଗଲା ଚାରିର ପରମିତ୍ର କେତେ ହବ ଛଅ ପୁଣି ଫେରେ ଦେଖ ଏଠି ଋଣାଙ୍କର ବାମ ପାର୍ଶ୍ୱରେ ଦେଖ ପୁଣି ଫେରେ କଣ କରିବା ଋଣାଙ୍କ ଅଛି ତେଣୁ ଏକ ଜଗ କରିବା ତାହେଲେ ଦେଖ ଚାରି ଯୁକ୍ତ ଏକ କେତେ ହେଲା ପାଞ୍ଚ ପାଞ୍ଚର ପରମିତ୍ର କେତେ ହେଲା ସେଇ ପାଞ୍ଚ কিন্তু বাম পার্শ্বের দেখো এটি ঋণ বাম পার্শ্বর কম অধারণ সংখ্যা অধারণ সংখ্যা অনেক এক বিয়োগ করা তাহলে এক বিয়োগ কলে ওয়ান বুঝি যদি তুমি বর্তমান বুঝি নাও তাহলে পুনর্বার আগে দেখ ভিডিও কে মানে তুমি নিশ্চয় তুমি বুঝি এবার আমি জাগিগলে কেউ সংখ্যার ঋণাঙ্ক বাহিনিস ଋଣାଙ୍କରୁ କିପରି ଆମେ ସାଧାରଣ ସଂଖ୍ୟାକୁ ପାଇବା ସେ ବିଷୟରେ ବର୍ତ୍ତମାନ ଆମେ ଜାଣିଗଲେ ବର୍ତ୍ତମାନ ଆମର ଯେଉଁ ଟପିକ୍ ପ୍ରଥମେ ଯେଉଁ ନିଆଯାଇଥିଲା ଋଣାଙ୍କ ସାହାଯ୍ୟରେ କିପରି ଗୁଣନ କରିବା ବର୍ତ୍ତମାନ ଆମେ କରିପାରିବା ଦେଖ ମୁଁ ଆଗେ ଦେଖ ସଂଖ୍ୟା ଲେଖୁଛି ସିକ୍ସଟି ସେଭେନ୍ ଇଣ୍ଟୁ ଫିଫ୍ଟି ସିକ୍ସ ବର୍ତ୍ତମାନ ଏହି ଦୁଇଟି ସଂଖ୍ୟାର ଅର୍ଥାତ୍ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ତ ଆମେ କିପରି ତାକୁ ଋଣାଙ୍କ ସାହାଯ୍ୟରେ ଗୁଣନ କରିବା ବର୍ତ୍ତମାନ ଆମେ ବୁଝିବା ଦେଖ ପ୍ରଥମ କଥା ହେଲା ତାକୁ ଆମେ କ'ଣ କରିବା ନା ଋଣାଙ୍କରେ ଆଗେ ପରିଣତ କରିବା ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା ଋଣାଙ୍କ ଆଗେ ଋଣାଙ୍କରେ ପରିଣତ କରିବା ଏବେ ଦେଖ ସେଭେନର ବର୍ତ୍ତମାନ ସେଭେନ୍ଟା ଯେହେତୁ ନକୁଳ ଅଙ୍କ ତେଣୁ ସେଭେନର ପରମିତ୍ର କେତେ ହେଉଛି ତୁମେ ନିଶ୍ଚୟ କହିପାରିବ ଥ୍ରୀ ଥ୍ରୀ ଉପରେ ଏଠି କ'ଣ ଦେବା ନା ବାର ଚିହ୍ନ ଦେବା ପୁଣି ଦେଖ ମୁଁ ତୁମକୁ କହିଛି

ମୁଁ ତୁମକୁ ଆନ୍ସର ଦେବି ନା କାହିଁକି ନା କାରଣ ମୁଁ ତୁମକୁ କହିଛି ଜିରୋ ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ଏଗୁଡ଼ିକ ହେଲା ତୁମର ବିନୋକଳ ଅଙ୍କ ବିନକୂଳ ଅଙ୍କରେ କେବେ ବି ଋଣାଙ୍କ ବାହାରିବ ନାହିଁ ତେଣୁ ସେଇଠି କେବଳ ସେଇ ୱାନ୍ ହିଁ ରହିଲା ବୁଝିପାରିଲ ଏବେ ଚାଲ ସେକେଣ୍ଡ ସଂଖ୍ୟାକୁ ଫିଫ୍ଟି ସିକ୍ସ ଅଛି ଦେଖ ସିକ୍ସଟା ଏଠି ଯେହେତୁ ତୁମର ନକୁଳ ଅଙ୍କ ତେଣୁ ସିକ୍ସର ପରମିତ୍ର ଏଠି କେତେ ହେବ ଫର୍ ଉପରେ ବାହାର ଦିଆଯିବ ପୁଣି ଦେଖ ବାମ ପାର୍ଶ୍ୱରେ କ'ଣ କରିବା ନା ଏକ ଯୋଗ କରିବା ତାହେଲେ ଫାଇଭ୍ ପ୍ଲସ୍ ୱାନ୍ ଇକ୍ୱାଲ ଟୁ କେତେ ହେବ ନା ସେଭେନ୍ ହବ ମୁଁ ଭୁଲ କହିଲା ଦେଖ ତମେ ନିଶ୍ଚୟ ଜାଣିପାରୁଥିବ ଏଠି ଫାଇଭ୍ ପ୍ଲସ୍ ୱାନ୍ ଇକ୍ୱାଲ ଟୁ ସିକ୍ସ ହବ ତେଣୁ ସିକ୍ସଟା ଯେହେତୁ ତୁମର ନକୁଳ ଅଙ୍କ ତେଣୁ ତାକୁ ଆମେ କ'ଣ କରିବା ନା ତାର ଋଣାଙ୍କ ବାହାର କରିବା ତାହେଲେ ସିକ୍ସର ପରମିତ୍ର କେତେ ହେବ ସେଇ ଫର୍ବ ଫର୍ ଉପରେ କ'ଣ ଦିଆଯିବ ବାର୍ଚିନ ଦେବା ଦେଖ পুনি ফেৰে আছিল এতিয়া বাম পাৰ্শ্বগ কৰিব পুনি ফেৰে তুমি ভাবিব এই কি প্ৰত্যেক সংখ্যাৰ বাম পাৰ্শ্বগ হি প্ৰত্যেক সংখ্যাৰ বাম পাৰ্শ্বৰি বাম পাৰ্শ্বূন দেৱৰ্তন হ'ব নাই তুমি কণ অগ কল কেতিয়া হ'ব এক ପ୍ରଥମେ ଆମେ କ'ଣ ଦେଖ ସଂଖ୍ୟା ଦୁଇଟା ଦେଇଥିଲା ତାକୁ ପ୍ରଥମେ କ'ଣ କଲେ ନା ତାକୁ ଋଣାକରେ ପ୍ରକାଶ କଲେ ଏବେ ଯାଇକି ଆମେ ତୁମର କଣ କରିବା ନା ଏଇ ଦୁଇଟି ସଂଖ୍ୟାର ଗୁଣନରେ ଆମର ଯେଉଁ ଯେଉଁ ସପାନ ଦେଇକି ଯିବା ସେଇ ସେ ସପାନ ବର୍ତ୍ତମାନ ଲେଖିବା ଦେଖ ତୁମର ପୂର୍ବରୁ ତୁମେ ଜାଣିଛ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ଯେଭଳି ଭାବରେ ହେଇଥିଲା ବର୍ତ୍ତମାନ ସେହିପରି ଭାବରେ ଏଠି ମଧ୍ୟ ହେବ କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କିଛି ଆଗେ ଜଣାଇ ଦେଉଛି ଏହି ତିନୋଟି ସୂତ୍ର ତୁମେ ସବୁବେଳେ ମନେ ରଖିବ କେଉଁ କେଉଁ ସୂତ୍ର ଦେଖ ନା ସବୁବେଳେ ମନେ ରଖିଥିବ ରେଖାଙ୍କ ଗୁଣନରେଖାଙ୍କ ସମାନ ସାଧାରଣ ସଂଖ୍ୟା ବୁଝିପାରିଲ ସେମିତି ରେଖାଙ୍କ ଗୁଣନ ସାଧାରଣ ସଂଖ୍ୟା ସମାନ ରେଖାଙ୍କ ସେମିତି ସାଧାରଣ ସଂଖ୍ୟା ଗୁଣନ ସମାନ ସେହିଙ୍କ ତାହେଲେ ଏଥିରୁ ତୁମେ ସ୍ୱଷ୍ଟ ଭାବେ ବୁଝିପାରୁଥିବ ଯଦି ତୁମର ଯୁଗ୍ମ ସଂଖ୍ୟକ ଯଦି ରେଖାଙ୍କ ଆସେ ତାହେଲେ ତୁମର ସାଧାରଣ ସଂଖ୍ୟା ଆସିବ ଆଉ ଯଦି ତୁମର ଅଯୁଗ୍ମ ସଂଖ୍ୟକ ଭାବେ ଆସେ ବା ଗୋଟେ ଯଦି ତୁମର ରେଖାଙ୍କ ଆସିଗଲା ଦେଖିବ ନିଶ୍ଚୟ ତୁମର ଗୁଣଫଳ ସେହି ରେଖାଙ୍କ ହିଁ হ'ব বুজি পাৰ এপান পাতি যাৰ চপান গুড়ি লেখিব দেখ প্ৰথম সপান কণ হ'ব দেখ তুমাৰ ওৰ্ধ তীৰ্জকৰ তুমাৰ প্ৰথম সপান হ'ব ঊৰ্ধগামী উৰ্ধ তীৰ্জক অৰ্থ ওৰ্ধগামী তীৰ্জক অৰ্থ তেৰছা গুণন অকে দেখুৱা ফ'ৰ বাৰ ইণ্টু থ্ৰী বাৰ ইক টু তুমাৰ হ'ব কণ কাই দেখ ৰেখাং গুণ নেখাংক দেখ এই তুমি ফৰ্মু লিখি দেখ এই তুমি ৰেখাং গুণন ৰেখাং সাধাৰণ সংখ্যা যদি এই ৰেখাংক অহাৰণ সংখ্যা বৰ্তমান দেখ দ্বিতীয় সপান দ্বিতীয় সপান কণ হ'ব তে আছে তাৰ নাই ফ'ৰ বাৰ ইণ্টু থ্ৰী বাৰ প্লাৰ ইণ্টু থ্ৰী বাৰ তাহলে দেখ এটি ফোর ইন্টু থ্রি যা বা ফোর্থ্রি যাতে টুয়েলভ ফোর থ্রি যা টুয়েলভ এটি দেখাঙ্কু সাধারণ সংখ্যা রেখাঙ্ক রেখাঙ্ক সাধারণ সংখ্যা তাহলে টুয়েলভ প্লস টুয়েল কে টোটি ফোর আকুম এমি লেখিপার উপরে টু লেখদা তে লেখা এক্টি ফো ফোর তেখদা টু দেখ

কলা ৱান থ্ৰী বাৰ যা ৱান ইু থ্ৰী বাৰ যা থ প্ল ফৰ থ্ৰী যা ীলা কাৰণ ৰেখাং গুণৰ ৰেখাং সাধাৰণ সংখ্যা এবাৰ যিহেতু এইবাৰ মিছাই তাৰ ফ'ৰ প্লিভে বাৰ প্লুৱ দেখ যদি গোটেই তুমাৰ থাকিব আদি তুমাৰ ঋণাংক থাকিব যোগ ক্ৰিয়া কি হ'ব ন বড়ো ବାରରୁ ସାତ ଗଲେ ରହିବ ପାଞ୍ଚ ବଡ଼ ସଂଖ୍ୟା ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହିଁ ହେବ ଯେହେତୁ ବଡ଼ ସଂଖ୍ୟାଟା ତୁମର ସାଧାରଣ ସଂଖ୍ୟା ଅଛି ସେଥିପାଇଁ ସେ ଫାଇଭ୍ ହିଁ ରହିବ ବର୍ତ୍ତମାନ ଦେଖ ଚତୁର୍ଥ ସୋପାନ ଚତୁର୍ଥ ସୋପାନ କ'ଣ ଦେଖ କ'ଣ କରାଯିବ ନା ଏକକ ଘର ଅଙ୍କଟାକୁ ପୁରା ଦୁଇଟି ସଂଖ୍ୟାରେ ଏକ ଘର ଅଙ୍କଟାକୁ ପୁରା ବନ୍ଦ କରିଦିଆଯିବ ତାମାନେ କ'ଣ ହବ ଫୋର୍ ବାର ଇଣ୍ଟୁ ୱାନ୍ ଫୋର୍ ବାର ଇଣ୍ଟୁ ୱାନ୍ ପ୍ଲସ୍

ୱାନ୍ ଇଣ୍ଟୁ ୱାନ୍ ସମାନ ୱାନ୍ ବର୍ତ୍ତମାନ ତୁମର କାହାରି କି କୌଣସି ପିଲାର ନିଶ୍ଚୟ ଡାଉଟ୍ ଥିବ ଯେ ଏଇଠି ଜାଣିଲ କେମିତି ଏଠି ଟୋଟାଲି ପାଞ୍ଚଟି ସପାନ ହେବ ନା ଏଇଥିପାଇଁ ଦେଖ ଯେତଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ ତା'ର ଦୁଇ ଗୁଣ କରିକି ଏକେ ବିୟୋଗ କରିଦେବ ଯେହେତୁ ଏଠି ହେଲା ତିନି ଅଙ୍କ ବିଶିଷ୍ଟ ତିନି ଦୁନି ଛଅ ଛଅରୁ ଏକ ଗଲେ କେତେ ରହିବ ପାଞ୍ଚ ତେଣୁ ପାଞ୍ଚଟି ସମାନ ହେବ ଯଦି ଚାରି ଅଙ୍କ ବିଶିଷ୍ଟ ଦେଇଥାନ୍ତା କ'ଣ ହେଇଥାନ୍ତା ନା ଚାରି ଦୁନେ ଆଠ ଆଠରୁ ଏକ ବିୟୋଗ କରିଦେବ କେତେ ହେଲା ତୁମର ସାତଟି ତୁମର ସମାନ ହେବ ଏବେ ଦେଖ ବର୍ତ୍ତମାନ ତାକୁ ଆମେ ସଜେଇକି ଲେଖିବା ଦେଖ ଏଠି ଟୁଏଲଭ ଅଛି ସବୁବେଳେ ମନେ ରଖିଥିବ ଯେତେବେଳେ ତୁମେ ସଜେଇବ ସବୁବେଳେ ମନେ ଥିବା ପ୍ରତ୍ୟେକ ସପାନର କେବଳ ଏକକ ଅଙ୍କକୁ ଉପରେ ଲେଖିବା ଆଉ ଅବଶିଷ୍ଟ ଯାହା ରହିଲା ତାକୁ ଆମେ କ'ଣ କରିବା ଦ୍ୱିତୀୟ ସପାନ ତୃତୀୟ ସପାନ ତଳକୁ ତଳକୁ ସଜେଇକରି ଲେଖିବା ଏବେ ଦେଖ ଏଠି ଟୁଏଲଭ ଅଛି ଏକକ ଅଙ୍କ କିଏ ଅଛି ନା ଟୁ ତେଣୁ ପ୍ରଥମେ ଉପରେ ଲେଖିବା ଟୁ তলক নি আপানকিবা ৱান কিন্তু তলে লিখিব তাৰ সিদ্ধান্ত লিখি পাৰিব নাই দেখ দ্বিতীয় সপান কোন টুৱেণ্টি ফ'ৰ অমি একক কি অ ফৰ অঁ তাৰ ফ'ৰ এতিয়া উপেৰে লেখিবা এতিয়া তৃতীয় সপান পাই আছে টু বৰ্তমান ফাইভ অঁ দেখ তৃতীয় সপান তাইভ মধ্য লিখা ই একেৰে ৰমেন উপৰে বাৰ এতিয়া আপান তাৰপৰা দেখ ওৱান ଦେଖ ବର୍ତ୍ତମାନ ଯଦି ଆମେ ଗୁଣ ନରି ଆମେ ବର୍ତ୍ତମାନ ଯଦି ଗଣିବା ବି ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ତୃତୀୟ ସୋପାନ ଚତୁର୍ଥ ସୋପାନ ପଞ୍ଚମ ସୋପାନ ବର୍ତ୍ତମାନ ତାକୁ ଯୋଗ କରିଦେବା କ'ଣ କରିବା ଯୋଗ କରିଦେବା ଦେଖ ଦୁଇ କି ଦୁଇ ବାହାରିଲା ଫୋର୍ ପ୍ଲସ୍ ୱାନ୍ ଫାଇଭ୍ ଏଠି ଫାଇଭ୍ ପ୍ଲସ୍ ଟୁ ସେଭେନ୍ ସେଭେନ୍ ବାର୍ ସେଭେନ୍ ବାର୍ ରହିଲା ୱାନ୍କୁ ୱାନ୍ ଆସିଲା ବର୍ତ୍ତମାନ ତାକୁ କ'ଣ କରିବା ଏ ଯେଉଁ ଋଣାଙ୍କ ଗୋଟେ ଅଛି ତାକୁ ଆମେ ସାଧାରଣ ସଂଖ୍ୟାରେ କନଭର୍ଟ କରିବା ଦେଖ ଟୁ ର ଟୁ ହବ ফাইভ ৰ ফাইভ হ'ব চেভেনৰ চেভেন হ'ব এই চেভেনৰ কেতিয়া হ'ব থ্ৰী হ'ব কাৰণ তুমি পূৰ্ব দেখ ফাৰ্ট যেতিয়া আৰম্ভ কলি তুমাক বুজাই ঋণা আমি কিপৰিাধাৰণ সংখ্যা পাইপাৰ বিষয়ে বুজাই তাৰ পৰমিত্ৰ লিখিব তাৰ কণ লিখিব পাৰমিত্ৰ এতিয়া তুমাৰ তিন উপৰে কণ কৰিবি দিব নহয় অৰ্থাৎ ৰেখাং চিহ্ন দেৱ সাতৰমিত্ৰ কে হ'ব তিনি হ'ব তাৰ বাম পাৰ্শ্বৰে ৰুণা বাম পাৰ্শ্বৰে কণ হ'ব নে বিয়োগ হৈ যাব কণ হৈ যোগ হৈ যাব ত কণ্ডিচন থাকিব যদি সাধাৰণ সংখ্যা থাকিব যদি সাধাৰণ সংখ্যা একে বিয়োগ কৰা কিন্তু যদি ঋণাংক থে যোগ কৰি তাৰ পৰামিত্ৰ বাহাৰ কৰিব তাৰ এক গলে কেতিয়া শূন্য এবাৰ কণ হ'ল থ্ৰী চেভেন ফাইভ টু এবাৰ দেখিব প্ৰকৃতিৰে তুমাৰ এই গুণন টি ঠিক অঁ কি নাই আমি প্ৰমাণ কৰিব দেখ তাৰ সবে দেখ বিজাংক বাহিৰ বিজাংৰ অৰ্থ কণ বিজা অৰ্থ হ'ল এক অংকৰে পৰিগণত কৰা এক অংকেৰে পাৰণত কৰা দেখ এইভেন প্লছ কেৰ তেৰ মানে তুমাৰ তাক পুনিফেৰে মাছাও ওৱান প্লছ থ্ৰী ইয়ালে ফ'ৰ এমি প্লছ ফাইভ ইলে ইভেন মানে ওৱান প্লান ইকুৱে এই যদি এইখিনি ফ'ৰ এইখিনি টু যিহেতু গুণন ক্ৰিয়া হ'ব টু ফ'ৰ যা এইট এই দেখিব এইট হ'ব ফাইভ প্লছ টু কেতিয়া চেভেন প্লেন কেতিয়া ফোন ফোন প্ল

কিছু না কিছু গোটেই টপিক আনিকি তুমাক মই আমাৰ বুজাইবি অকে তেণু তুমাৰ কাম হ'ব এই চেনেল কু তুমি সবসক্ৰাইব কৰিব আৰু যে পাৰিবাৰ কৰিব